ଏଇ ସିରିଏଲଟା ଆଜି ପୁରା ଦେଖିବି ତାପରେ ଯୋଉ କାମ କରିବି। ହଁ ହଁ ମାମା ମାମା ମୁଁ ଆସିଗଲି। ଆରେ ଆସିଗଲି ଲୁଇ ସ୍କୁଲରୁ। ହଉ ଯା ଯା ଡ୍ରେସ ଚେଞ୍ଜ କରିକି ଆସିବୁ ଯା। ଆ ତୁ କ'ଣ ଏଠି ଏମିତି ହେଇଛୁ କ'ଣ ହେଲା? ମାମା ପ୍ଲିଜ ତମେ ଡ୍ରେସ ଚେଞ୍ଜ କରେଇ ଦଉ ନା। ଓଃ ତୁ ଗୋଟେ ପିଲା ଡ୍ରେସ ଚେଞ୍ଜ କରିପାରିବୁନି ଏଠି କ୍ୟାସେ? ଏମିତି ଏତେ ବଡ ପିଲାଟା ହେଲୁଣି ଡ୍ରେସ ବି ଚେଞ୍ଜ କରି ଆସିବନି। ଦିନ ରାତି 24 ଘଣ୍ଟା ମଣିଷ କହିଲେ ଆଙ୍କରେ ପଛରେ ଲାଗିବ ନାଇଁ। ହଁ ଯା ଆକୁ ନେଇକି ଯା ଡ୍ରେସ ଚେଞ୍ଜ କରି ଆସିବୁ। ନିଜର ଲାଇଫ ବୋଲି ଗୋଟେ କିଛି ନାହିଁ, ସବୁବେଳେ ଏଇ ପିଲା ପଛରେ ମଣିଷ ଲାଗିବ। ହଉ ଆଉ ତୁ ଆଜି କଣ ରୋଷେଇ କରୁଛି କଣ? ହଁ ମୁଁ ଏଠି ଦହି ବେଗଣ ଡାଲି ଫାଲି କରିଦେଇଥିଲି ଆଉ। ମାମା ମାମା ମତେ କିଛି ଖାଇବାକୁ ଦିଅ ନା। ଖାଇବାକୁ ଦେବି? ତୁ ସ୍କୁଲକୁ କେତେ ଟିଫିନ ନେଇ ଯାଉଛୁ? ଦିନ ଟିଫିନ ନେଇ ଯାଉଛୁ ନା ବ୍ରେକଫାଷ୍ଟ ପାଇଁ ଲଞ୍ଚ ପାଇଁ? ପୁଣି କମେଇ କହୁଛୁ ଖାଇବା ପାଇଁ? ଏବେ ସାଙ୍ଗେ ସାଙ୍ଗେ ଆସିକି ପୁଣି ଖାଇବୁ ଏଠୁ ଯା ଜଲ୍ଦି ହେଲା। ଖାଲି ଖାଇବା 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 ମଣିଷ 24 ଘଣ୍ଟା ହେଲେ ଆଙ୍କର ପଛରେ ଲାଗିଥିବ, ଖାଇବାକୁ ଦିବ ପିଇବାକୁ ଦିବ, ନିଜର ଆଉ କିଛି କାମ ନାହିଁ। ହଁ ଆଉ କଣ କହ? ହଉ ହଉ ଆଉ କଣ କହ? ମାମା ମାମା ମତେ ପାଠ କରିଦିଅ ନା। ଶୁଣୁ ଲୁଇ ତୋ ଦେଖା ଯାଉନି ମୁଁ କଥା ହଉଛି, ଇଏ ପାଠ ପଢେ ନା ମୁଁ କହିପାରିବିନି। ମାମା ତାହେଲେ ମୁଁ କାହାକୁ କହିବି? ମୁଁ ଜାଣିନି ତୁ କାହାକୁ କହିବୁ, ତୁ ଏଠୁ ଗଲୁ ଯା। କଥା ହଉଛି ଗୋଟେ ମଣିଷ କେତେ କାମ କରିବ, ଏଠିକି ଲୁଇକି ସମ୍ଭାଳିବ ନା ଏ ଘର କାମ କରିବ, ମଣିଷର ଲାଇଫ ବୋଲି କିଛି ନାହିଁ। ଏମିତି ଗୋଟେ କିଛି ଚମତ୍କାର ହେଇଯାଆନ୍ତା ନା, ଏ ସମୟଟା ପୁରା ଚେଞ୍ଜ ହେଇଯାଆନ୍ତା, ଯେମିତି ମୋ ଝିଅ ଲୁଇ ବଡ଼ ହେଇଯାଆନ୍ତା। ତା ପଛରେ ମୋତେ ଲାଗିବାକୁ ପଡ଼ନ୍ତିନି, ମାମା ଖାଇବାକୁ ଦିଅ, ମାମା ମୋତେ ଡ୍ରେସ୍ ପିନ୍ଧେଇ ଦିଅ, ଓହୋ ଆଉ ମୁଁ ଆରାମସେ ମୋ ସମୟ ବିତାନ୍ତି, ମୁଁ ମୋର ମନ ଇଚ୍ଛା ଯାହା କରନ୍ତି। ହେଲେ ଏମିତି ସମୟ କ'ଣ ଆସିବ? କେବେ ବି ଆସିବନି, ମଣିଷ ଖାଲି କାମ କରିବ କାମ କରିବ। ଆରେ ମା ତୁ କାନ୍ଦୁଛୁ କ'ଣ ପାଇଁ? ତୁ ଚାହୁଁଥିଲୁ ପରା ତୋ ଝିଅ ଲୁଇ ଜଲ୍ଦି ବଡ଼ ହେଇଯାଉ, ତତେ ଯେମିତି ତାର କାମ କରିବାକୁ ପଡ଼ିବନି, ଆଉ ତୁ ବିନା ଟେନସନ୍ରେ ତୋ ମନରେ ଯାହା ଅଛି କରିବୁ। ତୋର ଥିଲା ନା ତୁ ଘରେ ବସି ଆରାମ କରିବୁ, ଏବେ ତୋ ଝିଅ ବଡ଼ ହେଇଗଲା ତୁ ଆରାମ କର, ସେଇଥିଲାଗି ତୋ ମନସ୍କାମନା ପୂର୍ଣ୍ଣ କରିଦେଲି। ମନ ପସନ୍ଦର ଖାଇବା କରିକି ଆଣିଛି ମା, ନେ
ଟିକେ ଟେଷ୍ଟ କଲୁ କେମିତି ଲାଗୁଛି କହିଲୁ? ଓଫୋ ମାମା, ମୋର ଅନଲାଇନରେ ବହୁତ ଗୁଡ଼େ କାମ ଅଛି ହେଲା, ତମେ ତ ଡିଷ୍ଟର୍ବ କରନି, ଯାଅ ଏଠୁ। କ'ଣ କହୁଛୁ ମା, କାମ କରୁଛୁ? ହଉ ମା, କାମ କର, ମୁଁ ଆକୁ ନେଇକି ରଖିଦେଉଛି, ତୁ ପଛରେ ଖାଇଦେବୁ। ବହୁତ ମଜା ଆସିଲା ନା? ହଁ ହଁ ମତେ ବି। ଆଉ ଶୁଣ, ତୁ କାଲି କଲେଜ କେତେବେଳେ ଆସିବୁ? ଲୁଇ, ଏ ମା, ଲୁଇ ଲୋ ବଲା, ଇଏ ଆଖି କି ଆଉ କଣ ଦେଖାଯାଉଛି? ଆଲୋ ମା, ତୁ ଏଇଠି ବସିଛୁ? ମା ଲୋ, ଏ ଛୁଞ୍ଚିରେ ଟିକେ ସୂତା ପୁରେଇ ଦେଲୁ, ଟିକେ ସିଲେଇ କରିବି। ବଲା, ଏ ଚଷମାଟା କୋଉଠି ରଖିଦେଇଛି ମୁଁ ପାଉନି। ନେଲୋ ମା, ଟିକେ ଏ ଛୁଞ୍ଚିରେ ଟିକେ ସୂତା ପୁରେଇ ଦେଲୁ ମା। ଆରେ ରହି ରହି, ଟିକେ ମାମା, ଟିକେ ଟିକେ କଣ କରିଥା ମାମା, ତମର କମନ ସେନ୍ସ ନାହିଁ କି? ତମ ଦେଖାଯାଉ ମୁଁ କଥା ହଉଛି, ପଳେଇ ଆସିଲେ କଣ ନା ଛୁଞ୍ଚି ସୂତା ଧରିକି ପୁରେଇ ଦେ। ମତେ ଏଇନା ଛୁଞ୍ଚି ସୂତା କାମ କରିବାକୁ କୁହନି, ମତେ ସବୁ ଭଲ ଲାଗେ ନା। କଣ ମା କହୁଛୁ, ତତେ କହିବିନି ମା ଲୋ, ତୋ ବିନା ମୋର ଆଉ କିଏ ଅଛି? ତତେ କହିବିନି ତ କାହାକୁ କହିବି? ମୁଁ ଜାଣିନି ଏସବୁ କାହାକୁ କହିବ, ହେଲେ ମତେ ଏସବୁ କାମ କୁହନି, ପଳେଇ ଆସିଲେ କାମ କରିବା। ଝିଅ ହେଲେ ବି ସେ ମୋର ବହୁତ ଭଲ ଝିଅ। ଆଇ ଲଭ୍ ୟୁ ଲୁଇ।